स्टार्ट करिबा आजर क्लास को आजर क्लास रे हम डिस्कशन करिबा इनपुट आउटपुट डिवाइस ऊपर नियरली 40 टा एमसीक्यू मु आपनकर डिस्कशन करिबे समस्तिंग गोडी रिक्वेस्ट होइबो ए जो कंप्यूटर जहां भी एमसीक्यू करूची ता सहित ए जो चैप्टर मु जो करिबी ता सहित निजे यार ऊपर 100 प्लस एमसीक्यू प्रैक्टिस करबे जापले एग्जाम रे जोटु भी क्वेश्चन सुटु डेफिनेटली आपन करि परबे कंप्यूटर रो 0 टू हीरो क्लास मोर चालीची बर्तन जोटा के आपन टारगेट नै जाउची ओडा बालेस रे सीजी रे एग्जाम पई आशा करछु समस्तम प्रिपरेशन बहुत बढ़िया से चलतिबो समस्त धीरे धीरे गोटे गोटे स्टेप आगु बढ़ी चलतिबे स्टार्ट करिबा ऑलरेडी मोर कंप्यूटर रो 6टा क्लास आछि जो मन देखी नांती जाके चैनल विजिट करके प्लेलिस्ट रे कंप्यूटर हे गला मैथ हे गला बाकी रीजनिंग क्लास सब तक आपन चेक करि परबे क्लास को स्टार्ट करबा तापर बोडे छोटे इन्फॉर्मेशन दोची जो मन जान छन बहुत बढ़िया कथा स्किप करके आगु पढ़िबे जो मन जान ना जाने पे इंटरेस्टेड अछन तो सुनि नेबे मन रखी मोर ओडबलेस रे सीजीएल लो बोडे टेलीग्राम रे क्विज बैच चलछि टेलीग्राम में क्विज कह पारे मॉक टेस्ट कह पारे आउ पीडीएफ भी मुझे सबुतक अवेलेबल कराए मुझे देखेबी गोटेटा किसी दरकार नहीं जो मैं जॉइन कराए से मोर यू जिन अवेलेबल रही है डेली क्विज रुए से क्विज आप कंप्यूटर 75 एमसीक्यू करेंट अफेयर हो गला जीएस क्वेश्चन डेफिनेटली डेली क्विज में पाए डेली क्विज 200 प्लस एमसीक्यू रही है ता सहित मोर से सबुतक मॉक टेस्ट अवेलेबल रही है कौन कहली मॉक टेस्ट अवेलेबल रही है प्री प्लस मेन्स नहीं जाऊँ जो मैंने जॉइन कराया डायरेक्टली जॉइन करेंगे 125 रुपीज पेमेंट करके डायरेक्टली मतलब स्क्रीनशॉट देते हैं नंबर पेमेंट करेंगे नंबर मत नुआ स्टूडेंट जो मैंने अच्छा पेमेंट करके जॉइन करेंगे आज जो मैंने ओल्ड स्टूडेंट अच्छा ओनली 90 रुपीज अच्छे मैंने जो मैंने सीजीएल बैच हो गए कि आप जूनियर एग्जीक्यूटिव असिस्टेंट हो गए कि ऑलरेडी गोटे आपको बैच जो मैंने ओनली 90 रुपीज अच्छे आप पेमेंट करके नंबर डायरेक्ट पे करके आप स्क्रीनशॉट देते मुझ ग्रुप लिंक देदेवी एमती नहीं मोर कौन से वीडियो क्लास अच्छी आगुरु कहते हैं मोर कौन से वीडियो क्लास नहीं बाकी जितनी प्रैक्टिस में जितनी जिन दरकार मुझे सब से अवेलेबल कर दी आज जमी आप मॉक टेस्ट नंबर 2 अच्छी आपको देखे दूसरे से ग्रुप आज मोर मॉक टेस्ट नंबर 2 अच्छी जो मैंने ग्रुप में जॉइन करते हैं स्ट्रेटेजी भी कही कमी कौन मॉक टेस्ट नंबर 2 को अटेम्प्ट करेंगे ये क्लियर कट लिखा है आज ही आपको मॉक टेस्ट नंबर 2 अटेम्प्ट करा जो मैंने जॉइन करेंगे 2500 पिला अच्छे जॉइन करेंगे आप मॉक टेस्ट सबुतक पाइए बिकज ये लिंक सबुतक अवेलेबल थाए सहित ये शेयर लिंक जो लिखा है सबुतक अवेलेबल था सहित सबुतक ये पीडीएफ मोर 85 टा पीडीएफ मॉक टेस्ट सॉल्यूशन पीडीएफ सबुतक ये अवेलेबल अच्छी आप सबुतक आसिक चेक करेंगे जॉइन कर इंटरेस्टेड अच्छ जॉइन करेंगे इंटरेस्टेड ना स्किप करके समस्ते आगे ये जाए पलि आसते स्टार्ट करिबा जो मन को इंटरेस्टेड अछ मते स्क्रीनशॉट दे दे मु जॉइन कर देबी स्टार्ट करिबा एक नंबर देखरी एक नंबर क्वेश्चन छ देखरी आंसर दे पई चेष्टा करू बे ट्राई करे समस्त ठीक अछ क्वेश्चन थरे पढिबा से कहू छी कोन आ जो मन को वीडियो स्पीड लागो देखरी स्लो करके 0.75 एच से देखिन से कहू छी एनी फिजिकल कंपोनेंट ऑफ ए कंप्यूटर सिस्टम दैट वी कैन सी और टच मन रखिबे फिजिकल कंपोनेंट माने जो आपण फिजिकल कंपोनेंट रहला जोटा कि आम देखी पार्बा जोटा कि आम सी करा कौन से गोटे सॉफ्टवेयर कौन कहे गोटे सॉफ्टवेयर भितर कौ भाई काम होता आम देखिपर कि देखिपर ओनली आम कौन कर मानते फिल कर जिन तो जो जिन देखिपर ता सहित आम टच कर मोबाइल ये जो पेन टाक मुझे टच कर सीपीयू को टच कर नॉर्मल कौन कह हार्डवेयर बोली कह समस्त जना थी एक नंबर आंसर समस्ते ऑप्शन सी को चूज कर सारे नेक्स्ट जा बेसिक क्वेश्चन अच्छे समस्त आंसर दे पारे दुई नंबर क्वेश्चन अच्छे आंसर देखा चेस्टा कर समस्त ट्राए कले कहते ए मदरबोर्ड गोटे मदरबोर्ड पाखे कौन कौन था समस्त जान थी सीपीयू तो डेफिनेटली मदरबोर्ड थी कथ रैम आ बायोस चिप बेसिक इनपुट आउटपुट चिप सिस्टम रहा बाकी आप रैम रहा रैंडम एक्सेस मेमोरी ये दुटाक भी था सहित आप एक्सपेंशन स्लॉट ये भी आपने आप मन रखिए आंसर डी मारे आप ऑल ऑफ द अबव ए सबुतक आप मदरबोर्ड ए सब जिन आपर कनसिस्ट होता है दुई नंबर ऑप्शन डी थी इजी थी समस्त पिक कर देखिए नहीं जा तीन नंबर क्वेश्चन बहुत बढ़िया क्वेश्चन अच्छी एक क्वेश्चन मैक्सिमम एक टाइम एग्जाम आसे जैसे आंसर देखा चेस्टा कर ट्राई कले समस्त ठीक अच्छे से कहते सेंट्रल प्रोसेसिंग यूनिट सीपीयू इन ए कंप्यूटर कंसिस्ट ऑफ व्हिच मेजर कंपोनेंट आपन ऑलरेडी सुनिथिबे ए सब कंपोनेंट आपनकर थिला कोथरे मदरबोर्ड थिला बट से पछा जे सीपीयू रे कोन कोन थाय कोन कहली आपनकर सीपीयू रे कोन कोन थाय मन रखिबे अर्थमेटिक लॉजिक यूनिट थाय ता सहित कंट्रोल यूनिट भी थाय ता माने ऑप्शन ए हे परबो जेतले ऑप्शन बी पडिबा ऑप्शन बी भी आपनकर हे परबो कंट्रोल यूनिट ऑप्शन सी जेतले पडिबा या रजिस्टर भी आपनकर थाय तो जदि ऑप्शन डी थे पढ़ा एएलयू होगा कंट्रोल यूनिट आउ रजिस्टर ऑप्शन आपको केवल ये चूज करेंगे ऑप्शन कौटा को ऑप्शन डी को बिकज ए तीन टा जाक आपको थे कौन थे सेंट्रल प्रोसेसिंग यूनिट थे ना कि केवल गोटे आप मैक्सिमम ऑप्शन ए को क्लिक करके पड़े थे तो एक ऑप्शन को भी कंप्लीटली पढ़े ऑप्शन ए भी बहुत जिन अवेलेबल थे आप अर्थमेटिक लॉजिक यूनिट थाए जहाँ से कैलकुलेशन को ऑपरेट करें कंट्रोल यूनिट भी थाए ओके रजिस्टर रजिस्टर मेमोरी कहीं पारे नॉर्मल रजिस्टर भी सीट थाए आशा करते समस्त तीन नंबर ऑप्शन डी को चूज करते हैं नहीं जी चार नंबर क्वेश्चन अच्छे चार नंबर क्वेश्चन बहुत बढ़िया क्वेश्चन अच्छे मैक्सिमम हम जानते ऑप्शन बी को क्लिक करके पड़े थे बट ऑप्शन बी आपको राइट आंसर हमें कौन पर हमें मुझे बुझे सी कहते हुई जो फॉलोइंग इज द फास्टेस्ट मेमोरी आम जानते आप कंप्यूटर सब फास्टेस्ट मेमोरी किए आप कैच मेमोरी यहाँ जना
ବଟ୍ ଲେଖା ହେଇଛି କଣ ଥରେ ପଢନ୍ତୁ କମ୍ପ୍ଲିଟଲି ଇନ୍ ଦ କମ୍ପ୍ୟୁଟର ଦ୍ୟାଟ୍ ହୋଲ୍ଡ ଇନଫର୍ମେସନ୍, ଯିଏକି ଆପଣଙ୍କର ହୋଲ୍ଡ କରେ କଣକୁ, ଇନଫର୍ମେସନକୁ ହୋଲ୍ଡ କରେ, ତାକୁ ଆମେ ରେଜିଷ୍ଟର ମେମୋରି କହିବା। ଆପଣ ଯଦି ପଚାରିଥାନ୍ତା କମ୍ପ୍ୟୁଟର ଭିତରେ ସବୁଠୁ ଫାଷ୍ଟେଷ୍ଟ ମେମୋରି କି, ଡେଫିନେଟ୍ ଆମେ ଅପସନ୍ ସି କ୍ୟାସ୍ ମେମୋରିକୁ ହୋଲ୍ଡ ମାନେ କ୍ଲିକ୍ କରିକି ପଳେଇଥାଉ। ବଟ୍ ସେ ଆଗକୁ ପଚାରିଛି ଦ୍ୟାଟ୍ ହୋଲ୍ଡ ଇନଫର୍ମେସନ୍, ଯିଏକି ଆପଣଙ୍କର ଇନଫର୍ମେସନକୁ ହୋଲ୍ଡ କରେ, ତାକୁ ଆମେ ନର୍ମାଲ କ'ଣ କହିବା, ରେଜିଷ୍ଟର ବୋଲି କହିବା। ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ପିକ୍ କରିଥିଲେ ବହୁତ ବଢ଼ିଆ ହେଲା। ଟିକେ ଟ୍ରିକି କ୍ୱେଶ୍ଚନ ଥିଲା, ନେଇ ଯିବା। ପାଞ୍ଚ ନମ୍ବର କ୍ୱେଶ୍ଚନ ଅଛି, ପାଞ୍ଚ ନମ୍ବର କ୍ୱେଶ୍ଚନ ଆସିଥିବ ସବୁଠୁ ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ମନେ ରଖିବେ ଚାଳିଶ ନମ୍ବର କ୍ୱେଶ୍ଚନଟା ମୁଁ ଟାସ୍କ ରଖିଛି, ଦେଖିବା କେତେବେଳେ ଚାଳିଶ ନମ୍ବର କ୍ୱେଶ୍ଚନ ସାଙ୍ଗେ ଯାଇପାରୁଛନ୍ତି। ସେ କ୍ୱେଶ୍ଚନ ବହୁତ ଟ୍ରିକି କ୍ୱେଶ୍ଚନ ଅଛି, ଆଉ ଚାଳିଶ ନମ୍ବର କ୍ୱେଶ୍ଚନ ଆପଣ ଆସିଲେ ଜାଣିପାରିବେ। ଓକେ, ସେ କହିଛି ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ ହାର୍ଡୱେୟାର, କୋଉଟା ହାର୍ଡୱେୟାର ନୁହଁ। ଆପଣ ଜାଣିଛନ୍ତି ପ୍ରୋସେସିଂ ଚିପ୍, ଚିପ୍ ହେଇଗଲା, ମାଇକ୍ରୋ ପ୍ରୋସେସର ହେଇଗଲା, ଯାହା ବି ସବୁ ଚିପ୍ ଥାଏ ସବୁତକ ହାର୍ଡୱେୟାର, ତାକୁ ଆମେ ଟଚ୍ କରିପାରିବା। ଓକେ, ପ୍ରୋସେସର ଚିପ୍ଟା ଆପଣଙ୍କର ଗୋଟେ ହାର୍ଡୱେୟାର। ଓକେ, ପ୍ରିଣ୍ଟର ତ ଆମେ ଜାଣିଛେ ଆର ଗୋଟେ ହାର୍ଡୱେୟାର, ପ୍ରିଣ୍ଟର ଯାହାଫଳରେ ଆମେ ଆଉଟପୁଟ କାଢ଼ିପାରିବା, ହାର୍ଡ କପି କାଢ଼ିପାରିବା। ଅପସନ୍ ସି ମାଉସ୍ ତ ଗୋଟେ ଆପଣ ଡେଫିନେଟଲି ଗୋଟେ ହାର୍ଡୱେୟାର। ତ ମନେ ରଖିବେ ଜାଭା, ଜାଭା ଜାଣିଛନ୍ତି ଗୋଟେ ଗୋଟେ ଆପଣଙ୍କ ସଫ୍ଟୱେୟାର, ଗୋଟେ ଯେମିତି ଆପଣ ଆଣ୍ଡ୍ରଏଡ଼ ଗୋଟେ ସଫ୍ଟୱେୟାର, ସେମିତି ଜାଭା ବି ଗୋଟେ ସଫ୍ଟୱେୟାର। ଆପଣ ଜାଣିଥିବେ ଜାଭା ବି ଆଗରୁ ୟୁଜ୍ କରାଯାଉଥିଲା, ଏବେ ତ ନର୍ମାଲି ୟୁଜ୍ କରାହେଉନି। ପାଞ୍ଚ ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ, ନେଇ ଯିବା। ସେଟା ଗୋଟେ କ'ଣ ଆପଣଙ୍କର ସଫ୍ଟୱେୟାର ଭଳିଆ କାମ କରେ। ପାଞ୍ଚ ନମ୍ବର ଚାଲ ନେଇ ଯିବା। ଛଅ ନମ୍ବର କ୍ୱେଶ୍ଚନ ଅଛି, ଦେଖିଲି ଛଅ ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଦେଖିବା କେତେବେଳେ ଟ୍ରାଏ କରିପାରୁଛୁ। ଟ୍ରାଏ କ୍ୱେଶ୍ଚନ ଅଛି, ସେ କହୁଛି ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ। ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ ଦେଇ କନଫ୍ୟୁଜ୍ ହେଇଛନ୍ତି, ସାର୍ ଇଣ୍ଟିଗ୍ରାଲ ପାର୍ଟ ମାନେ କ'ଣ। ଓକେ, ମନେ ରଖିବେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଆମେ କହିବା, ଯେଉଁଟାକି ଆମେ କମ୍ପ୍ୟୁଟର ଅଛି ମାନେ ଏତିକି ପାର୍ଟ ନେସେସରି, ଗୋଟେ କମ୍ପ୍ୟୁଟର ସିପିୟୁ ଡେଫିନେଟଲି ଥିବା ଦରକାର। ନେକ୍ସଟ ହେଉଛି ମାଉସ୍, ମାଉସ୍ ନଥିଲେ ଆମେ କେମିତି କାମ କେମିତି କରିବା, ଏଇଟା ବି ଥିବା ଦରକାର। ନେକ୍ସଟ ହେଉଛି ମନିଟର, ଏ ତିନିଟା କମ୍ପଲସରି, ୟୁପିଏସ୍ ନଥିଲେ ଚଳିବ। ଏଠି ମ୍ୟାକ୍ସିମମ୍ ପିଲାଙ୍କୁ କହିବେ ସାର୍ ବ୍ୟାଟେରୀ ତ ଡେଫିନେଟ, ୟୁପିଏସ୍ ମାନେ ନର୍ମାଲ ବ୍ୟାଟେରୀ କୁହାଯାଏ, ବ୍ୟାଟେରୀ ତ ଡେଫିନେଟ ଦରକାର, ଲାଇଟ୍ କଟିଗଲେ ଆମେ ଜଣେ ଚଲେଇବେ କେମିତି। ମନେ ରଖିବେ ୟୁପିଏସ୍ ନେସେସରି, ଡାଟାକୁ ଷ୍ଟୋର କରିବା ପାଇଁ ୟୁପିଏସ୍ ନେସେସରି, ମାନେ ଡାଟା ଷ୍ଟୋର ହେଇପାରିବ ଯାହାଫଳରେ ଆମେ ସେଭ୍ କରିପାରିବା। ବଟ୍ ମନେ ରଖିବେ ୟୁପିଏସ୍ ନଥିଲେ ବି ଆପଣଙ୍କର କମ୍ପ୍ୟୁଟର ଅନ୍ ହେଇପାରିବ। କ'ଣ କହିଲି, ୟୁପିଏସ୍ ନଥିଲେ ବି ଆପଣଙ୍କର କମ୍ପ୍ୟୁଟରକୁ ଆମେ ଇଜିଲି ଅନ୍ କରିପାରିବା। ଓକେ, ତ ମନେ ରଖିବେ ଏଠି ଆପଣଙ୍କର ନଟ୍ ଏ ଇଣ୍ଟିଗ୍ରାଲ ପାର୍ଟ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ, ଯେଉଁଟାକି ଆପଣ ଜାଣିଛନ୍ତି ଆପଣ ୟୁପିଏସ୍ ନଥିଲେ ମାନେ ବ୍ୟାଟେରୀ ନଥିଲେ ବି ଆପଣ କମ୍ପ୍ୟୁଟର ଆରାମସେ ଅନ୍ କରିପାରିବେ। ଓକେ, ବାକି ତ ୟୁପିଏସ୍ ଦରକାର ବି, ଅଦରୱାଇଜ୍ ଲାଇନ୍ ପଳେଇଲେ ଡାଟା କେମିତି ଆମେ ସେଭ୍ କରିବା, ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ଏଠି ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଲେ, ନେଇଯିବା। ସାତ ନମ୍ବର କ୍ୱେଶ୍ଚନ ଅଛି, ସାତ ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ ଫସି ହେଇଥିବ, ଲେଖାହେଇଛି ଡାଟା ମୁଭ ଇନ୍, ଡାଟା ମୁଭ୍ ହେଇପାରିଲା ଆଣ୍ଡ ଆଉଟ୍ ହେଇପାରିଲା କମ୍ପ୍ୟୁଟର ଥ୍ରୋ ଏମ୍ବାଡେଡ୍ ୱେୟାର। ଓକେ, ତାକୁ ଆମେ ନର୍ମାଲ କ'ଣ କହିବା, ତ ମ୍ୟାକ୍ସିମମ୍ ପିଲା ଇଲେକ୍ଟ୍ରୋନିକ୍ ୱେୟାର ଲଗେଇ ପଡ଼ିଛି, ଯେଉଁଟାକି ଟୋଟାଲି ଭୁଲ, କେବୁଲ୍ସ ଜମା ବି ଲଗେଇବ, ତାକୁ ଆମେ କମ୍ପ୍ୟୁଟରରେ କ'ଣ କହିଛେ, ବସ୍ ବୋଲି କୁହାଯାଏ। କ'ଣ କହିଲେ, କମ୍ପ୍ୟୁଟର ଆପଣଙ୍କ ଯେଉଁ ୱେୟାର ଯେଉଁଥିରେ ସବୁ କନେକ୍ଟେଡ୍ ଥାନ୍ତି, ତାକୁ ଆମେ ନର୍ମାଲ କ'ଣ କହିବା, ବସ୍ କହିବା, ତାକୁ ଜମା ବି କେବୁଲ୍ସ ଲଗେଇ ଦେଇକି ପଳେଇବେନି, ତାକୁ ଆମେ କ'ଣ କହିବା, ବସ୍ କହିବା। ଅପସନ୍ ମନେ ରଖିବେ ଆପଣ ସାତ ନମ୍ବର ଏ ରାଇଟ୍ ଆନ୍ସର ହେବ, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା ଆଠ ନମ୍ବର କ୍ୱେଶ୍ଚନ ଅଛି, ଆଠ ନମ୍ବର କ୍ୱେଶ୍ଚନ ବି ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏକ୍ରେ ସେ କହୁଛି ଦ ମୋଷ୍ଟ କମନ୍ ବସ୍, ଓକେ, ଯେତେ ସବୁ ଆପଣଙ୍କର କମନ୍ ବସ୍ ଅଛି, ଓକେ, ମାଇକ୍ରୋ ପ୍ରୋସେସର୍ କେଉଁ କେଉଁ କମନ୍ ବସ୍ ଆପଣଙ୍କର ଥାଏ। ଓକେ, ବସେସ୍ ମନେ ରଖିବେ ଆଡ୍ରେସ୍ ବସ୍ ଥାଏ, ଡାଟା ବସ୍ ଥାଏ, କଣ୍ଟ୍ରୋଲ ବସ୍, ଏ ତିନିଟା କଥା ସରିଗଲା ଆଠ ନମ୍ବର ମନେ ରଖିବେ। ଅପସନ୍ ଡାଇରେକ୍ଟଲି ଆମେ ଡିକୁ ପିକ୍ କରିବା, ବିକଜ୍ ଡି ଆପଣଙ୍କ ରାଇଟ୍ ଆନ୍ସର ହେବ। ବାକି କିଛି ଆଡ୍ରେସ୍ ବସ୍ ତ ଥାଏ, ଆଡ୍ରେସ୍ ସହିତ ଡାଟା ବସ୍ ବି ଥାଏ, ଆଡ୍ରେସ୍ ଆଉ କଣ୍ଟ୍ରୋଲ ବସ୍ ଥାଏ, ଆଡ୍ରେସ୍ ଡାଟା ବସ୍ ଆଉ କଣ୍ଟ୍ରୋଲ ବସ୍ ତିନିଟାକ ଆପଣଙ୍କର କେଉଁଥିରେ ଥାଏ, ଆପଣଙ୍କର କେଉଁଥିରେ ନର୍ମାଲି ଗୋଟେ ମାଇକ୍ରୋ ପ୍ରୋସେସର ପାଖରେ ଥାଏ। ଆଠ ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ, ନେଇଯିବା। ନଅ ନମ୍ବର କ୍ୱେଶ୍ଚନ ଅଛି, ନଅ ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ସେ କହୁଛି ଏ ଡିଭାଇସ୍ ଦାଟ୍ ଆଲାଓ ଏଣ୍ଟରିଂ ଡାଟା, ଗୋଟେ ଡିଭାଇସ୍ ଅଛି ଯେଉଁଟାକି ଆପଣ ଡାଟାକୁ ଏଣ୍ଟର କରିବା ପାଇଁ ଆଲାଓ କରେ ଇନ୍ଷ୍ଟ୍ରକ୍ସନ୍ ଇଣ୍ଟୁ ଦ ସିଷ୍ଟମ। ଓକେ, ଇନ୍ଷ୍ଟ୍ରକ୍ସନ୍ ଯାକୁ ଯଦି ଆମେ ଦେବା, ଇନ୍ଷ୍ଟ୍ରକ୍ସନ୍ ଦେବା କି ଡାଟା ଇନ୍ କରିବା, ଡାଟା ଆପଣ ଯାହା ବି ଆପଣ କମ୍ପ୍ୟୁଟରକୁ ଦେଉଛନ୍ତି ଏଣ୍ଟରିଂ କରୁଛନ୍ତି, ସବୁକୁ ଆପଣ ନର୍ମାଲି ଇନପୁଟ୍ କୁହାଯାଏ, ଆଉ କିଛି କୁହାଯାଏନି, ସମସ୍ତେ ଜାଣିଥିଲେ। ଅପସନ୍ ନଅ ନମ୍ବର ସମସ୍ତେ ଡିକୁ ବି ପିକ୍ କରିଦେଇଥିଲେ, ଇଜି କ୍ୱେଶ୍ଚନ୍ ଥିଲା, ଜମା ବି ଟିପିକାଲ କ୍ୱେଶ୍ଚନ୍ ଥିଲା। ନେଇଯିବା ଦଶ ନମ୍ବର କ୍ୱେଶ୍ଚନ୍ ଅଛି, ଦଶ ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ସେ କହୁଛି ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଆର୍ ନଟ୍ ଇନପୁଟ୍ ଡିଭାଇସ୍, କେଉଁଟା କେଉଁଟା ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହଁ। କିବୋର୍ଡ ତ ଆମେ ଜାଣିଛୁ ଗୋଟେ ଇନପୁଟ୍ ଡିଭାଇସ୍, ଆମେ କିବୋର୍ଡ ମାଧ୍ୟମରେ ହିଁ ତ ଇନଫର୍ମେସନ୍ ଦେଇପାରିବା ନା କମ୍ପ୍ୟୁଟରକୁ, ତ କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍, ଟ୍ରାକ୍ ବଲ୍ ବି ଆପଣଙ୍କର ଇନପୁଟ୍ ଡିଭାଇସ୍, ଲାଇଟ୍ ପେନ୍ ବି, ଲାଇଟ୍ ପେନ୍ ଧରିଛି ଏଇଟାକୁ ବି ଆପଣଙ୍କ ଗୋଟେ ଇନପୁଟ୍ ଡିଭାଇସ୍। ଗୋଟେ ବାର୍କୋଡ୍ ବି, ବାର୍କୋଡ୍ ରିଡର୍ ବି ଗୋଟେ ଆପଣଙ୍କର ଓଏମ୍ଆର୍ ହେଇଗଲା, ଓସିଆର୍ ହେଇଗଲା, ଏମ୍ଆଇସିଆର୍ ହେଇଗଲା। ଓକେ, ଏ ସବୁତକ ଆପଣ ଅଲରେଡ଼ି ଜାଣିଛନ୍ତି, ଏ ବିଷୟରେ ପ୍ରିଭିୟସ୍ କ୍ଲାସ୍ ମୁଁ କହିଛି। ପ୍ଲଟର୍ଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ହେଇଗଲା, ପ୍ରୋଜେକ୍ଟର ବି ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ହେଇଗଲା, ହେଡ଼ଫୋନ୍ ବି ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ହେଇଗଲା, ତିନିଟା ଯାକ ଆଉଟପୁଟ୍ ଡିଭାଇସ୍। ଓକେ, ଦଶ ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ହେବ, ସମସ୍ତେ ଚୁଜ୍ କରିଦେବେ। ପ୍ଲଟର୍ ମାନେ ଯେଉଁଠି ବଡ଼ ବଡ଼ ପ୍ରିଣ୍ଟ କରାଯାଏ, ନର୍ମାଲି ଆପଣଙ୍କ ଛୋଟ ସାଇଜ୍ ଏ ଫୋର୍ ସାଇଜ୍ର ପ୍ରିଣ୍ଟ ନୁହଁ, ଯେଉଁଠି ଆପଣ ବଡ଼ ବଡ଼ ବ୍ୟାନର୍ ଟାଇପ୍ର ପ୍ରିଣ୍ଟ କରାଯାଏ, ତାକୁ ଆମେ ନର୍ମାଲି ପ୍ଲଟର୍ କହିବା। ଦଶ ନମ୍ବର ଅପସନ୍ ସି ରାଇଟ୍ ଆନ୍ସର ହେବ, ପିକ୍ କରିଦେଇଥିବେ। ନେଇଯିବା ଏଗାର ନମ୍ବର କ୍ୱେଶ୍ଚନ୍ ଅଛି, ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ଏକ୍ସାମ୍ପଲ୍ ଅଫ୍ ଦ ପଏଣ୍ଟିଂ ଡିଭାଇସ୍, କେଉଁଟା ଗୋଟେ ଏଠି ଆପଣଙ୍କ ପଏଣ୍ଟିଂ ଡିଭାଇସ୍ ଭଳିଆ କାମ କରେ। ସମସ୍ତେ ଜାଣିଛନ୍ତି ମାଉସ୍ ଆଉ ଟ୍ରାକ୍ ବଲ୍ ଦୁଇଟା ଆପଣଙ୍କର ପଏଣ୍ଟିଂ ଡିଭାଇସ୍, ଜଣାଥିବ
ଅପସନ୍ ଏ ହେଇପାରିବ। ଜଏଷ୍ଟିକ୍ ଆଉ ଲାଇଟ୍ ପେନ୍ ଏ ଦୁଇଟାକୁ ବି ହେଇପାରିବ। ଜଏଷ୍ଟିକ୍ ମାଧ୍ୟମରେ ଆମେ 360 ଡିଗ୍ରୀ ରୋଟେଟ୍ କରିପାରିବା ଆଉ 360 ଡିଗ୍ରୀ ଜଏଷ୍ଟିକ୍ଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଭଳିଆ କାମ କରେ। ତ ଦୁଇଟାକୁ ପଏଣ୍ଟିଂ ଡିଭାଇସ୍ ମାନେ ଏପର୍ଯ୍ୟନ୍ତ ଅଛି। ଟଚ୍ ସ୍କ୍ରିନ୍ଟା ବି ଗୋଟେ ପଏଣ୍ଟିଂ ଡିଭାଇସ୍, ମୁଁ ଯେଉଁ ଲାପଟପ୍ ଏଠି ୟୁଜ୍ କରୁଛି ବସିକି ସେଟା ବି ଆପଣଙ୍କର ଗୋଟେ ପଏଣ୍ଟିଂ ଡିଭାଇସ୍। ଓକେ, ତ ଡେଫିନେଟ୍ ଆମେ ସବୁତକ ପଏଣ୍ଟିଂ ଡିଭାଇସ୍, ତ ଆମେ ଅପସନ୍ ଡି ମାନେ ଅଲ୍ ଅଫ୍ ଦି ଏବଭ୍ ମାରିବା, ବିକଜ୍ ଆମେ ସବୁତକ ଏଠି ପଏଣ୍ଟିଂ ଡିଭାଇସ୍ ଜାଣିବା। ମାଉସ୍ ହେଇଗଲା, ଜଏଷ୍ଟିକ୍ ହେଇଗଲା, ଟ୍ରାକ୍ ବଲ୍ ହେଇଗଲା, ଟଚ୍ ସ୍କ୍ରିନ୍ ହେଇଗଲା, ଟଚ୍ ପେନ୍ ହେଇଗଲା, ଲାଇଟ୍ ପେନ୍ ହେଇଗଲା, ଏ ସବୁ ଆପଣଙ୍କର ଯିବ କୋଉଥିରେ? ଅପସନ୍ ଡି ମାନେ ଅଲ୍ ଅଫ୍ ଦି ଏବଭ୍ ଆପଣଙ୍କର ସବୁତକ ପଏଣ୍ଟିଂ ଡିଭାଇସ୍ ଯିବ। ନେଇଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ବହୁତ ବଢିଆ ଅଛି। କିବୋର୍ଡ ତ ସମସ୍ତେ ୟୁଜ୍ କରିଥିଲେ, ମୁଁ କହିଥିଲି ଜେନେରାଲି ଗୋଟେ କିବୋର୍ଡରେ 101 ଆପଣଙ୍କର କ'ଣ କି ଥିବ, ଆପଣ ଫଙ୍କସନ୍ କି ଉପରେ ରହିବ, ତାପରେ ଆପଣ ନମ୍ବର କି ଯାହା ବି ଆପଣ ଏଠି ପାଇଯିବେ ନମ୍ବର କି, ତାପରେ ଏଇଟା କ୍ୱାଟି କିପ୍ୟାଡ୍ ହେଇଗଲା, ଏପଟେ ବି ନ୍ୟୁମେରିକାଲ କି ଥିଲା। ଓକେ, ହୁଜ୍ ଅଫ୍ ଦି ଫଲୋଇଙ୍ଗ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ଟଗଲ୍ କି। ଆପଣ ଜାଣିଛନ୍ତି ଟଗଲ୍ କି କାହା କହୁଛି, ମନେ ଥିବେ କ୍ୟାପ୍ସଲକ୍, କ'ଣ କହିଲି କ୍ୟାପ୍ସଲକ୍ ଆପଣଙ୍କର କ'ଣ ହେଇଯିବ, ଗୋଟେ ଟଗଲ୍ କି ରହିଯାଏ ଆଉ ଗୋଟେ ନମ୍ଲକ୍, ଦୁଇଟାକୁ ଆପଣ କିବୋର୍ଡରେ ଥାଏ। ଥରେ ଚେକ୍ କରିନେବେ, ଦୁଇଟାକୁ ଆପଣ କ'ଣ କୁହାଯାଏ? ଟଗଲ୍ କି କୁହାଯାଏ, ସୁପର ଇମ୍ପୋର୍ଟାଣ୍ଟ ଟଗଲ୍ କି। ତାପର କ୍ୱେଶ୍ଚନ୍ ଆଇ ଥିଙ୍କ୍ ମୁଁ ରଖିଥିବି, ହଁ ମୋଡିଫାଏ କି, ଦୁଇଟାକୁ ଇମ୍ପୋର୍ଟାଣ୍ଟ, ଦୁଇଟାକ ମନେ ରଖିଥିବେ, ଦୁଇଟାକ ଏକ୍ସାମ୍ରେ ଆସିବାର ଚାନ୍ସେସ୍ ବଢ଼ୁଛି। ଓକେ, 12 ନମ୍ବର ଆଇ ଥିଙ୍କ୍ ସମସ୍ତେ ଜାଣିଗଲେ କ'ଣ କ୍ୟାପ୍ସଲକ୍ ଆଉ ନମ୍ଲକ୍, ଦୁଇଟାକ ଟଗଲ୍ କି ହେଇଗଲା। 13 ନମ୍ବର କ୍ୱେଶ୍ଚନ୍ ତେଲ ପଡ଼ିବ, ମୋଡିଫାୟର କି, କ'ଣ କହିଲେ ଯେ ମୋଡିଫାଏ କରେ ମାନେ କଣ୍ଟ୍ରୋଲ ସହିତ ଆମେ ଆଉ ଗୋଟେ ଜିନିଷ ପିକ୍ କରୁନା, ସେଥିପାଇଁ ତାକୁ ନର୍ମାଲି ମୋଡିଫାଏ କରିବା। ମୋଡିଫାଏ ହେଇଗଲା କ'ଣ ଆପଣଙ୍କର ମନେ ରଖିବେ, ସିଫ୍ଟ ହେଇଯିବ ମୋଡିଫାଏ ଯିବ, କଣ୍ଟ୍ରୋଲ ବି ଆପଣଙ୍କ ମୋଡିଫାଏ ଯିବ, ଅଲ୍ଟର ବି ଆପଣ ତିନିଟା ଆପଣଙ୍କର ମୋଡିଫାଏ ଯିବ। ଡେଫିନେଟ୍ ଆମେ ଅଲ୍ ଅଫ୍ ଦି ଏବଭ୍ ମାରିକି ଯିବା, କ'ଣ କହିଲେ ଅଲ୍ ଅଫ୍ ଦି ଏବଭ୍ ମାରିକି ଯାଇପାରିବା, ବିକଜ୍ ତିନିଟାକୁ ଆପଣ ମୋଡିଫାଏ ଭଳିଆ କାମ କରେ, ଟଗଲ୍ କି ମୋଡିଫାଏ କି ସମସ୍ତଙ୍କ ରିକଲ୍ ହେଇଗଲା। 13 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ନେଇଯିବା। 14 ନମ୍ବର କ୍ୱେଶ୍ଚନ୍ ବହୁତ ବଢିଆ କ୍ୱେଶ୍ଚନ୍ ଅଛି, ଏଭଳିଆ କ୍ୱେଶ୍ଚନ୍ ଆପଣ ଏକ୍ସାମ୍ରେ ଫ୍ରେମ୍ ହୁଏ, ଦେଖିବେ ଆନ୍ସର ଦେବା ପାଇଁ ଚେଷ୍ଟା କରୁ। ଟ୍ରାଏ କ୍ୱେଶ୍ଚନ୍ ସେ କହୁଛି ଏ ଡିଭାଇସ୍, ଗୋଟେ ଡିଭାଇସ୍ ଦାଟ୍ ପ୍ରୋଭାଇଡ୍ ଏମର୍ଜେନ୍ସି ପାୱାର ଟୁ ୟର୍ କମ୍ପ୍ୟୁଟର। ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ନା, କମ୍ପ୍ୟୁଟର କାମ କରୁଥିଲେ କମ୍ପ୍ୟୁଟର ଡାଇରେକ୍ଟଲି ଅଫ୍ ହେଇଯିବ, ତ ଡେଫିନେଟ୍ ଆମେ ଡାଟାଟାକୁ ଷ୍ଟୋର୍ କରିପାରିବାନି। ଓକେ, ମାନେ ଲାଇନ୍ ପଳେଇଲେ ଅଟୋମେଟିକ୍ ଅଫ୍ ହେଇଯାଏ, ତାକୁ ଆମେ ଷ୍ଟୋର୍ କରିପାରିବୁ। ଓକେ, ସେ କହୁଛି କଣ୍ଡିସନ୍ ଦାଟ୍ ଭୋଲ୍ଟେଜ୍ ଆଣ୍ଡ୍ ପ୍ରୋଟେଷ୍ଟ ଏଗେନ୍ସଟ୍ ଦ ପାୱାର ସର୍ଚ୍ଚ ଇଜ୍ କଲ୍ଡ। ଓକେ, ତ ଡେଫିନେଟ୍ ଆମେ କ'ଣ କହିବା, ୟୁପିଏସ୍ କହିବା। ୟୁପିଏସ୍ର ଫୁଲ୍ ଫର୍ମ ମନେ ରଖିବେ ଅନ୍ ଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଏ। ଓକେ, ଅନ୍ ଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଏ, ଯେଉଁଟାକି ଅପ୍ସନ୍ ଡି ରାଇଟ୍ ଆନ୍ସର୍ ହେବ। ବାକି ପିଏସ୍ୟୁ ନୁହଁ, ପାୱାର ସପ୍ଲାଏ ୟୁନିଟ୍ ଜମା ବି ନୁହଁ, ୟୁଏସ୍ବି ନୁହଁ, ୟୁନିଭର୍ସାଲ୍ ସର୍ଚ୍ଚ ପ୍ରୋଟେକ୍ସନ୍ ନୁହଁ, ବାକି ୟୁଡବ୍ଲ୍ପିଏସ୍ବି ନୁହଁ, ଓନ୍ଲି ଆପଣଙ୍କର ୟୁପିଏସ୍, ଯିଏକି ଆପଣ କ'ଣ ଦେଖିପାରୁଥିବେ ଆପଣଙ୍କ ପାୱାର ଏମର୍ଜେନ୍ସିରେ ଆପଣ ପ୍ରୋଭାଇଡ୍ କରେ, ଯେତେବେଳେ ଆପଣଙ୍କର ସପ୍ଲାଏ କଟିଯିବ, ତାପରେ ପ୍ରୋଟେଷ୍ଟ ଏଗେନ୍ ପାୱାରଫୁଲ୍ ସର୍ଚ୍ଚ ରକ୍ଷା କରିବା ପାଇଁ ଆମେ କ'ଣ ୟୁପିଏସ୍କୁ ୟୁଜ୍ କରିବା। ଯେଉଁମାନେ ୟୁଜ୍ କରୁଛନ୍ତି ଡେଫିନେଟ୍ଲି ଜାଣିଥିବେ ଯେଉଁମାନଙ୍କ ପାଖରେ ପିସି ପର୍ସନାଲ୍ କମ୍ପ୍ୟୁଟର ଆଭେଲେବୁଲ୍ ଅଛି। 14 ନମ୍ବର ସାଲା ନେଇଯିବା। 15 ନମ୍ବର ବହୁତ ବଢିଆ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିବା କେତେବେଳେ ଆନ୍ସର ଜଣା ଅଛି। ଟ୍ରାଏ କଲେ ସମସ୍ତେ, ସେ କହୁଛି ହୁଜ୍ ଅଫ୍ ଦି ଫଲୋଇଙ୍ଗ୍ ଇଜ୍ ୟୁଜ୍ ଟୁ ମେଜର୍ ଦ ସ୍ପିଡ୍ ଅଫ୍ ସିପିୟୁ। ଏଠି ସିପିୟୁର ସ୍ପିଡ୍ କଥା କହିଛି, ସିପିୟୁର ସ୍ପିଡ୍ ମନେ ରଖିବେ ତାକୁ ଆମେ କ୍ଲକ୍ ସ୍ପିଡ୍ କୁହାଯାଏ, କ'ଣ କହିଲେ ତାକୁ ପ୍ରୋସେସିଂ ସ୍ପିଡ୍ ଜମା ବି ଆର୍ ମାରିବେନି କି ବାକି କୌଣସି ୟୁନିଟ୍ ଫିନିଟ୍ ଜମା ହୁଏନି, ତାକୁ କୁହାଯାଏ କ୍ଲକ୍ ସ୍ପିଡ୍ କୁହାଯାଏ। କାହାର? ସିପିୟୁର ସ୍ପିଡ୍କୁ ନର୍ମାଲି କ'ଣ କହିଛି? କ୍ଲକ୍ ସ୍ପିଡ୍ ବୋଲି କୁହାଯାଏ। ବାକି ପ୍ରିଣ୍ଟର୍ର ସ୍ପିଡ୍ ବି, ଏସବୁ ଜିନିଷ ଜାଣିବା ଇମ୍ପୋର୍ଟାଣ୍ଟ, ମୁଁ ଆଗକୁ କହିବି, ଏଇଟା ଦରକାର ନାହିଁ। 15 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ସିପିୟୁର ସ୍ପିଡ୍କୁ କ'ଣ କୁହାଯାଏ? ଆପଣଙ୍କର କ୍ଲକ୍ ସ୍ପିଡ୍ ବୋଲି କୁହାଯାଏ। 15 ନମ୍ବର ସାଲା ନେଇଯିବା। 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ ବି ଆହୁରି ବହୁତ ବଢିଆ ଅଛି, ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁ। ଆପଣ ସମସ୍ତେ ଜାଣିଛନ୍ତି ମାଇକ୍ରୋ ପ୍ରୋସେସର ସବୁ ଆପଣଙ୍କର ମାନେ କମ୍ପ୍ୟୁଟର ହେଇଗଲା କି ଡେସ୍କଟପ୍ ହେଇଗଲା, ଲାପଟପ୍, ଦୁଇଟାକରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। ଓକେ, ମାଇକ୍ରୋ ପ୍ରୋସେସ କନ୍ସିଷ୍ଟ ଅଫ୍ ମିଲିୟନ୍ସ ଅଫ୍, କ'ଣ ହେଇକି ଆପଣ ମାନେ ମ୍ୟାକ୍ସିମମ୍ ପିଲା ସେମି କଣ୍ଡକ୍ଟର ମାରିକି ପଳାଇଛନ୍ତି, ଯେଉଁଟାକି ଟୋଟାଲି ଭୁଲ। ଆପଣ ମାଇକ୍ରୋ ପ୍ରୋସେସର ନମ୍ବର ଅଫ୍ ଟ୍ରାନ୍ଜିଷ୍ଟରକୁ ନେଇକି ମନେଥାଏ, କ'ଣ କହିଲେ ନମ୍ବର ଅଫ୍ ଟ୍ରାନ୍ଜିଷ୍ଟରକୁ ନେଇକି ଆପଣ କ'ଣ ବନିଥାଏ? ମାଇକ୍ରୋ ପ୍ରୋସେସର କ୍ରିଏଟ୍ ହେଇପାରେ, କମ୍ପାନୀ ଯେଉଁ ମେଡ୍ କରାଯାଏ, ବହୁତ ଗୁଡ଼ିଏ ଟ୍ରାନ୍ଜିଷ୍ଟର, ମିଲିୟନ୍ସ ଅଫ୍ ଟ୍ରାନ୍ଜିଷ୍ଟରକୁ ନେଇକି ଆପଣଙ୍କ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। 16 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର୍, ରେଜିଷ୍ଟର ନୁହଁ, ମାଇକ୍ରୋଚିପ୍ସ, ଏସବୁ କିଛି ନୁହଁ, 16 ନମ୍ବର ସି ରାଇଟ୍ ଆନ୍ସର୍ ଯେଉଁମାନେ ପିକ୍ କରିଲେ ବହୁତ ବଢିଆ କଥା ନେଇଯିବା। 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ସ ମୁଁ ଏବେ ହିଁ କହିଥିଲି ଆଉ ବହୁତ ଥର ଆପଣ ପଢି ବି ଥିବେ। ଏ ଜଏଷ୍ଟିକ୍ ଗୋଟେ ପ୍ରାଇମେରିଲି ୟୁଜ୍ ୱିଥ୍ କୋଉ ପର୍ପଜ୍ରେ ଆପଣ ଜଏଷ୍ଟିକ୍ ୟୁଜ୍ କରିଥିବେ? ଆପଣ ଜାଣିଛନ୍ତି ଜଏଷ୍ଟିକ୍ର ଡାଇଗ୍ରାମ ସମସ୍ତେ ଦେଖିଥିବେ, ବଲ୍ ଦୁଇଟା ଥାଏ, ରୋଟେଟିଂ ବଲ୍ ଏଇଭଳିଆ କିଛି ଥାଏ, ତାକୁ ଆମେ 360 ଡିଗ୍ରୀ କ'ଣ କରିପାରିବା? ମୁଭ୍ କରିପାରିବା, ଆଉ ତାକୁ ଆମେ ଗେମିଂ ପର୍ପଜ୍ରେ ୟୁଜ୍ କରାଯିବ। ଓକେ, ତ କମ୍ପ୍ୟୁଟର ଗେମ୍ ଡାଇରେକ୍ଟଲି ଆମେ ଅପସନ୍ ବିକୁ ମାରିକି ପଳାଇବା, ବିକଜ୍ ଇଏ 360 ଡିଗ୍ରୀ ପୁରା ମୁଭମେଣ୍ଟ କରେ, ତାକୁ ଆମେ ୟୁଜ୍ କରିବା ଗେମିଂ ପାଇଁ। 17 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ହୋପ୍ସ ସମସ୍ତେ ୟୁଜ୍ କରିସାରିବେ। ନେକ୍ସଟ ଯିବା। 18 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁ। ସେ କହିଛି ହୁଜ୍ ଅଫ୍ ଦି ଫଲୋଇଙ୍ଗ୍ ଇନ୍ପୁଟ୍ ଡିଭାଇସ୍ ଇଜ୍ ହ୍ୟାଣ୍ଡ ହେଲ୍ଡ ଇଲେକ୍ଟ୍ରୋନିକ୍ ଅପ୍ଟିକାଲ୍ ପଏଣ୍ଟର ଡିଭାଇସ୍ ଦାଟ୍ ଇଜ୍ ୟୁଜ୍ ଟୁ ମେକିଂ ଡ୍ରଇଂ ଗ୍ରାଫିକ୍ସ ଆଣ୍ଡ ମେନୁ ସିଲେକ୍ସନ୍। ଓକେ, ଦେଖନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଡ୍ରଇଂ ବନାଉଛି, ମାନେ ମୋର ଗୋଟେ ଡାଇଗ୍ରାମ ବନାଉଛି, ଆପଣ ଦେଖିପାରୁଥିବେ ଇଏ ଗୋଟେ ଡାଇଗ୍ରାମ ହେଇଗଲା, ଇଏ ଗୋଟେ ଡାଇଗ୍ରାମ ମୁଁ ବନେଇଦେବି, ତ ଏସବୁ ଡ୍ରଇଂ କରିପାରେ, ଯାହା ତ ଡାଇଗ୍ରାମ ହିଁ ଛାଡ଼ ସେ ବିଷୟରେ ଭାବନ୍ତୁ ନେଇଛି, ଏ ଯାହା ବି ଆପଣ ଡ୍ରଇଂ ବନେଇଲେ ଏସବୁ କେଉଁଥିରେ ପସିବୁଲ୍ ହେଇପାରିଲା? ମନେ ରଖିବେ ଆପଣଙ୍କର ଜଏଷ୍ଟିକ୍ ନୁହଁ, ଟ୍ରାକ୍ ବଲ୍ ନୁହଁ, ଟଚ୍ ସ୍କ୍ରିନ୍ ନୁହଁ, ଇଏ ଲାଇଟ୍ ପେନ୍ ଯୋଗୁଁ ପସିବୁଲ୍ ହେଲା। କ'ଣ କହିଲେ ଇଏ ଲାଇଟ୍ ପେନ୍, ମୁଁ ଯେଉଁ ଲାଇଟ୍ ପେନ୍ ୟୁଜ୍ କରୁଛି ତା ଦ୍ୱାରା ପସିବୁଲ୍ ହେଲା, ମୁଁ ଟଚ୍ ସ୍କ୍ରିନ୍ ଉପରେ ବାସ୍ ଡାଇଗ୍ରାମ ଟିକେ କରିଦେଲି, ଆରାମସେ ଆର୍ ବନିଗଲା।
ସମସ୍ତେ ବୁଝିଗଲେ। 8 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ, ଯେଉଁମାନେ ପିକ୍ କରିଥିଲେ ବହୁତ ବଢିଆ କଥା। ଏଠି ଟ୍ରାକ୍ ବଲ୍ କି ଟସ୍ ସ୍କ୍ରିନ୍ ଜମା ବି ଆର୍ ପିକ୍ କରିବେ ନାହିଁ। ଓକେ, 8 ନମ୍ବର ସାଲା ନେଇଯିବେ ଆପଣ ସାଙ୍ଗରେ। 19 ନମ୍ବର କୋଶ୍ଚିନ୍ ଅଛି, 19 ନମ୍ବର କୋଶ୍ଚିନ୍ ବହୁତ ବଢିଆ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରୁ। ସେ କହିଛି କୁଇଜ୍ ଇନପୁଟ୍ ଡିଭାଇସ୍ ଇଜ୍ ମେନ୍ ୟୁଜ୍ ଟୁ ଡିଟେକ୍ଟିଂ ଓକେ ଓକେ ମାର୍କସ୍ ଅନ୍ ପେପର। ଏଇଟା ପେପର, ପେପରରେ ମାର୍କସ୍ ଆପଣ ଯେଉଁ କରନ୍ତି, ଆପଣ କେତେବେଳେ କରନ୍ତି, ଯେତେବେଳେ ଆପଣଙ୍କର ଏସ୍ ଏକ୍ଜାମ୍ ଦେଇଥିଲେ କି କୌଣସି ଏକ୍ଜାମ୍ ଦେଇଥିବେ, ଆପଣ ଗ୍ରୁପ୍ ସି ର କମ୍ବାଇନ୍ ଏକ୍ଜାମ୍ ବି ଦେଇଥିବେ, ସମସ୍ତେ ଜାଣିଛ ସେଠି ଆପଣଙ୍କ ମାର୍କେନିଂ ମାର୍କ ଦେଇଥିଲା, 4 ଅପ୍ସନ୍ ଥିଲା, ଆପଣ ଡାର୍କେନିଂ କରିବାର ଥିଲା। ଡେଫିନେଟ୍ ତାକୁ ଆମେ କ'ଣ କହିବା, ଓ ଏମ୍ ଆର୍ କହିବା। କ'ଣ କହିଲେ, ଓ ଏମ୍ ଆର୍ ଓ ଏମ୍ଆଇସିଆର୍ ଜମାନ ମ୍ୟାଗ୍ନେଟିକ୍ ଇନ୍ କ୍ୟାରେକ୍ଟର ଜମାନୁ ଓ ଏମ୍ ଆର୍ ସିଟ୍ ବୋଲି କୁହାଯାଏ, ବାରକୋଡ୍ ବିନୋ। ଆପଣ ଅପ୍ସନ୍ ବି ରାଇଟ୍ ଆନ୍ସର୍ ଯେଉଁଠି ଆମେ କ'ଣ ସମସ୍ତେ ଜାଣିଛୁ, ଏହା ବିଷୟରେ କ'ଣ କହିବୁ। 19 ର ମତ ସମସ୍ତଙ୍କୁ ଜଣାଥିଲା। 20 ନମ୍ବର କୋଶ୍ଚିନ୍ ଅଛି, 20 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏ କୋଶ୍ଚିନ୍ ବି ଆସେ। ସେ କହିଛି ହୁଇଜ୍ ଇନପୁଟ୍ ଡିଭାଇସ୍ ଇଜ୍ ୟୁଜ୍ ଇନ୍ ବ୍ୟାଙ୍କ। ଆପଣଙ୍କ ବ୍ୟାଙ୍କରେ କେଉଁ ଇନପୁଟ୍ ଡିଭାଇସ୍ ୟୁଜ୍ କରାଯାଉଛି, ଯେଉଁଟାକି ଆପଣ ଚେକ୍, ଆପଣ ଯେଉଁ ଚେକ୍ ଦିଅନ୍ତି ତାକୁ ତାର ପ୍ରୋସେସିଂ ପାଇଁ। ଓକେ, ତାକୁ ସେଠି ଗୋଟେ କୋଡ଼୍ ଥାଏ, ଗୋଟେ ଆପଣ ଚେକ୍ରେ ଗୋଟେ କୋଡ଼୍ ଥାଏ। ଓକେ, ଏଇଠି ଆପଣଙ୍କର କୋଡ଼୍ ଥିବ, ଆପଣଙ୍କର ମ୍ୟାଗ୍ନେଟିକ୍ ଇନ୍ କ୍ୟାରେକ୍ଟର ରେକଗ୍ନାଇଜ୍ ତାକୁ ନର୍ମାଲି କୁହାଯାଏ ଏମ୍ଆଇସିଆର୍। ତାକୁ ନର୍ମାଲି ଆମେ ଏମ୍ଆଇସିଆର୍ ୟୁଜ୍ କରାଯାଏ କେଉଁଟା, ବ୍ୟାଙ୍କିଙ୍ଗ ମାନଙ୍କରେ, ଯାହାଫଳରେ ସେମାନେ କ'ଣ କରିବେ, ଯେଉଁ ଆପଣ ଚେକ୍ଟାକୁ ପ୍ରୋସେସ୍ କରିବା ପାଇଁ। ଓକେ, ତ ଚେକ୍କୁ ପ୍ରୋସେସ୍ କରିବା ପାଇଁ ଆମେ ଏମ୍ଆଇସିଆର୍ ୟୁଜ୍ କରିବା, ସେଠି ମ୍ୟାଗ୍ନେଟ୍ର ମ୍ୟାଗ୍ନେଟିକ୍ ଇଙ୍କ୍ ୟୁଜ୍ କରାଯାଏ, ଯାହାଫଳରେ ଏ ଯେଉଁ ଡିଭାଇସ୍ଟା ଏମ୍ଆଇସିଆର୍ ଡିଭାଇସ୍ଟା ଇଏ ତାକୁ ଆପଣ ରେକଗ୍ନାଇଜ୍ କରିପାରିବ। ସେଥିପାଇଁ ଆମେ ଏମ୍ଆଇସିଆର୍ ୟୁଜ୍ କରିବା ଚେକ୍ ପାଇଁ, ବାସ୍ ଏତିକି ମନେ ରଖନ୍ତୁ। 20 ନମ୍ବର ସାଲା ନେଇଯିବା। 21 ନମ୍ବର କୋଶ୍ଚିନ୍ ଅଛି, 21 ନମ୍ବର କୋଶ୍ଚିନ୍ ବି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ହୁଇଜ୍ ଅଫ୍ ଦ ଫଲୋଇଂ ଅପ୍ଟିକାଲ୍ ଇନପୁଟ୍ ଡିଭାଇସ୍ କନଭର୍ଟ ଦ ଡାଟା ଆଣ୍ଡ ଇମେଜ୍ ଅନ୍ ଦ ପେପର ଇନ୍ ଡିଜିଟାଲ ଫର୍ମ। ଆପଣଙ୍କର ଆପଣ ସମସ୍ତେ ଜାଣିଥିବେ, ଆପଣ ଯଦି ଗୋଟେ ପେପରରେ ଗୋଟେ ଫଟୋ କି ଫଟୋଟା ଉଠେଇଦେଲେ, ଫଟୋଟା ଆପଣଙ୍କ ପାଖରେ ଅଛି, ତାକୁ ଡିଜିଟାଲ ଫର୍ମରେ ରଖିବା, ତ ଡେଫିନେଟ୍ ଆମେ କେଉଁଥିରେ ପକେଇବା, ସ୍କାନରରେ ପକେଇବା, ପ୍ରିଣ୍ଟରରେ ପକେଇ ଦିଅନ୍ତୁ, ସେ ପ୍ରିଣ୍ଟ ହେଇକି ବାହାରିଯିବ। ପ୍ରିଣ୍ଟରରେ ପକେଇଲେ ତାକୁ ଡିଜିଟାଲ ଫର୍ମରେ ଆପଣଙ୍କୁ ଅପଲୋଡ଼ କରିବା ଅଛି, ତ ଆମେ କ'ଣ ୟୁଜ୍ କରିବା, ସ୍କାନର ୟୁଜ୍ କରିବା। ଓକେ, ତ ଏଠି ଆଇ ଥିଙ୍କ ଦୁଇଟା ଅପସନ୍ ସ୍କାନରରେ ଅଛି, ଏ ଆଉ ଆପଣଙ୍କର ସରି ସରି ଆପଣଙ୍କର 21 ନମ୍ବର ବି ଆଉ ଡି, ଆଇ ଥିଙ୍କ ମୋ ଦ୍ୱାରା ମିଷ୍ଟେକ୍ ହେଇଥିବ ଟାଇପିଂରେ, ଦୁଇଟା ଗାଡ଼ି ସ୍କାନର ଅଛି, ଅପସନ୍ ଲେଖା ହବ, ଏଠି ଲେଖିବାର ଥିଲା ବୋଥ ବି ଆଣ୍ଡ ଆପଣଙ୍କର ଡି, ତ ମନେକେ ବି ଆଉ ଡି ଯେଉଁଟା ଯେଉଁଟା ଚୁଜ୍ କରିଛି। ଠିକ୍ ଅଛି, ସ୍କାନର ମାଧ୍ୟମରେ ଆମେ କ'ଣ କରିପାରିବା, ଗୋଟେ ଆପଣଙ୍କର ଇମେଜ୍ କିମ୍ବା ଡାଟାଟାକୁ ଆମେ କେଉଁଥିରେ ଡିଜିଟାଲ ଫର୍ମରେ ରଖିପାରିବା। 21 ନମ୍ବର ବି କି ଡି ଯାହା ଚୁଜ୍ କରୁଛନ୍ତି ଚଳିବ। ନେକ୍ସଟ ଆପଣ ସାଙ୍ଗରେ 22 ନମ୍ବର କୋଶ୍ଚିନ୍ ଅଛି, 22 ନମ୍ବର କୋଶ୍ଚିନ୍ ବହୁତ ବଢିଆ କୋଶ୍ଚିନ୍ ଅଛି, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଇଟା କହିଥିଲି, ଦ ସ୍ପିଡ୍ ଅଫ୍ ଏ ପ୍ରିଣ୍ଟର, ଆପଣ ପ୍ରିଣ୍ଟର, ଆପଣ ତ ଜାଣିଛନ୍ତି କ୍ଲକ୍ ସ୍ପିଡ୍ କାହାକୁ କୁହାଯାଏ, ସିପିୟୁର ସ୍ପିଡ୍କୁ ଆମେ କାଲକୁଲେଟ୍ କରିବା। ଯଦି ସ୍ପିଡ୍ ଅଫ୍ ଦ ପ୍ରିଣ୍ଟର, ପ୍ରିଣ୍ଟର ସ୍ପିଡ୍କୁ ଆମେ କେବଳ ସିପିଏସ୍ରେ କରିପାରିବା ନାହିଁ, କ୍ୟାରେକ୍ଟର ପର୍ ସେକେଣ୍ଡ ଆମେ କହିପାରିବା ନାହିଁ, ଏଲ୍ପିଏମ୍ ଲାଇନ୍ ପର୍ ମିନିଟ୍ କେବଳ କହିପାରିବାନି, ପିପିଏମ୍ ପିଏସ୍ ପର୍ ମିନିଟ୍ ଏଇଟା ବି କହିପାରିବେ, ମନେକି ସବୁତକ ଆମେ କହିବା। ସିପିଏସ୍ରେ ବି ପସିବୁଲ୍ ଆପଣଙ୍କର କ'ଣ ପ୍ରିଣ୍ଟର ସ୍ପିଡ୍, ତା ସହିତ ମନେ ରଖିବେ ଏଲ୍ପିଏମ୍ରେ କରିପାରିବେ, ଲାଇନ୍ ପର୍ ମିନିଟ୍ କହିପାରିବେ, ପିଏସ୍ ପର୍ ମିନିଟ୍ ବି, ଏ ସବୁତକ ତିନିଟାକ ଆପଣଙ୍କର ପସିବୁଲ୍ ହେଇପାରିବ, କାର ପ୍ରିଣ୍ଟର୍ର ଆପଣଙ୍କର ସ୍ପିଡ୍। ଓକେ, ତ ଡେଫିନେଟ୍ ଆମେ ଅଲ୍ ଅଫ୍ ଦି ଏବଭ୍ ମାରିକି ଆସିବା, କେବେ ବି ଆର୍ ଗୋଟେକୁ ପିକ୍ କରିଦେଇକି ଆସିବେ ନାହିଁ। 22 ନମ୍ବର ସାଲା ନେଇଯିବା। ନେଇ ଦେଖନ୍ତୁ ଆପଣ 23 ନମ୍ବର କୋଶ୍ଚିନ୍ ଅଛି, ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁ। ଟ୍ରାଏ କଲେ ସମସ୍ତେ କୋଶ୍ଚିନ୍ସ କହିଛି ଦ ରିଜୋଲ୍ୟୁସନ୍ ଅଫ୍ ଦ ପ୍ରିଣ୍ଟର ଇଜ୍ ନ୍ୟୁମେରିକାଲି ମେଜର୍ଡ। ରିଜୋଲ୍ୟୁସନ୍ ଆମେ କେମିତି ମାପି ପାରିବା ପ୍ରିଣ୍ଟର ଡିପିଏରେ, ଡଟ୍ ପର୍ ଇଞ୍ଚରେ, କ'ଣ କହିଲେ ଡଟ୍ ପର୍ ଇଞ୍ଚରେ, ତ ଡେଫିନେଟ୍ 23 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ, ସମସ୍ତଙ୍କୁ ଜଣାଥିବ। ନେଇଯିବା ଆପଣଙ୍କ ସାଙ୍ଗରେ 24 ନମ୍ବର କୋଶ୍ଚିନ୍ ଅଛି, 24 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ କୋଶ୍ଚିନ୍ସ କୋଶ୍ଚିନ୍ କ'ଣ କହିଛି, ଏ ଡିଭାଇସ୍ ଦାଟ୍ କମ୍ୟୁନିକେଟ୍ସ ଦ ରେଜଲ୍ଟ ଅଫ୍ ଡାଟା ପ୍ରୋସେସ୍ ବାଇ ଦ କମ୍ପ୍ୟୁଟର ଆଣ୍ଡ କନ୍ଭର୍ଟ ଇନ୍ ଟୁ ଡିଜିଟାଲ ଇନଫର୍ମେସନ ଇନ୍ ଟୁ ଏ ଫର୍ମ ଦାଟ୍ ହ୍ୟୁମାନ ବେଙ୍ଗ କ୍ୟାନ୍ ଇଜିଲି ଅଣ୍ଡରଷ୍ଟୁଡ଼୍। ଓକେ, ତ ମାନେ କମ୍ପ୍ୟୁଟର ଯେତେ ସବୁ ଆପଣଙ୍କର ପ୍ରୋସେସିଂ କାମ ସରିଗଲା, ତାପରେ ଆପଣ ଆଉଟପୁଟ୍ରେ କେଉଁଠି ଦେଖିବେ ନା, ତ ସେ ଯେଉଁ ଦେଖିବା ଜିନିଷଟାକୁ ଆପଣ ନର୍ମାଲ କ'ଣ କହିବା, ଠିକ୍ରେ କହୁଛନ୍ତି, ତାକୁ ମନିଟର ବୋଲି କୁହାଯାଏ। 24 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ତାକୁ ଆଉଟପୁଟ୍ କହିଦେବେନି, ଆମେ ଯେଉଁଥିରେ ଦେଖୁ ତାକୁ ଆମେ ନର୍ମାଲ ତାକୁ ମନିଟର ବୋଲି କହିବା। ଏଠି ଆପଣଙ୍କର 24 ନମ୍ବର ବି ରାଇଟ୍ ଆନ୍ସର୍ ହେବ, ପିକ୍ କରିଦେଇଥିବେ। ନେଇଛି ଆପଣ 25 ନମ୍ବର କୋଶ୍ଚିନ୍ ଅଛି, ଦେଇକରି 25 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଓକେ, ସେ କହିଛି ଆପଣଙ୍କର ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ୟୁଜ୍ ଟୁ ଆନ୍ ଅପ୍ଟିକାଲ ମାଉସ୍। ଆପଣ ଯେଉଁ ଅପ୍ଟିକାଲ ମାଉସ୍ ଥାଏ ସେଥିରେ ଆମେ କ'ଣ ୟୁଜ୍ କରିବା, ମନେ ରଖିବେ, ତାଦେହରେ ଆପଣ କ'ଣ ୟୁଜ୍ କରିଦେ, ଏଲ୍ଇଡି ୟୁଜ୍ କରିଦେ। ଦେଖିଥିବେ ଏହାର ଅପ୍ଟିକାଲ ମାଉସ୍କୁ କେବେ ଟିକି ମାନେ ପଛପଟେ ଦେଖିପାରିବେ, ସେଠି ଆପଣ କ'ଣ ନର୍ମାଲି ଏଲ୍ଇଡି ୟୁଜ୍ କରିଦେ, ଇନଫ୍ରାରେଡ୍ ଲାଇଟ୍ ନୁହଁ, ତାକୁ ଆମେ ଲାଇଟ୍ ଏମିଟେଡ୍ ଡାଇଓଡ୍, ମାନେ ଅପ୍ସନ୍ ଆପଣଙ୍କର ବି ରାଇଟ୍ ଆନ୍ସର୍ ହେବ। 25 ନମ୍ବର ବି ଯେଉଁମାନେ ଜାଣିଛ ବହୁତ ବଢିଆ କଥା, ନ ଜାଣିଛ ଆପଣ ନିଜେ ବି ଆର୍ ଚେକ୍ କରିପାରିବେ। ନେକ୍ସଟ ବି ଆପଣଙ୍କ 26 ନମ୍ବର କୋଶ୍ଚିନ୍ ଅଛି, 26 ନମ୍ବର କୋଶ୍ଚିନ୍ ବି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି ଯେତେ ସବୁ ଆପଣ ଏବେ ଜାଣିଥିବେ ମ୍ୟାକ୍ସିମମ୍ ପିଲା, କ'ଣ କହିଲେ ମ୍ୟାକ୍ସିମମ୍ ପିଲା ୱେୟାରଲେସ୍ ଆପଣଙ୍କର କ'ଣ ୟୁଜ୍ କରୁଛନ୍ତି, ୱେୟାରଲେସ୍ ଆପଣଙ୍କର ମାଉସ୍ ୟୁଜ୍ କରୁଛନ୍ତି। ଓକେ, ମାଉସ୍ ୟୁଜ୍ କରୁଛନ୍ତି ଡାଇରେକ୍ଟଲି ବାଇ ବ୍ଲୁଟୁଥ୍ ଥ୍ରୁରୁ ଆମେ ନର୍ମାଲି ୱେୟାରଲେସ୍ ମାଉସ୍ ୟୁଜ୍ କରିପାରୁ, ନହେଲେ ୱେୟାରଲେସ୍ କିବୋର୍ଡ ବି ଆମେ ଆଜିକାଲି ଟାଇମ୍ରେ ୟୁଜ୍ କରୁଛୁ। ସେ କହିଛି ୱେୟାରଲେସ୍ ମାଉସ୍ କମ୍ୟୁନିକେସନ୍ ଥ୍ରୁ, ୱେୟାରଲେସ୍ ଯେଉଁ ମାଉସ୍ ଅଛି ସେ କେମିତି କମ୍ୟୁନିକେସନ୍ କରେ ଆପଣଙ୍କର କ'ଣ ଲ୍ୟାପଟପ୍ ସହିତ କି କମ୍ପ୍ୟୁଟର ସହିତ, କେମିତି ଆର୍ କମ୍ୟୁନିକେସନ୍ କରେ, ମନେ ରଖିବେ ରେଡିଓ ୱେଭ୍ସ, କେଉଁ ମାଧ୍ୟମରେ ରେଡିଓ ୱେଭ୍ସ ମାଧ୍ୟମରେ ସେ କମ୍ୟୁନିକେଟ୍ କରେ, ଯେଉଁଟାକି ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ଆଉ ଦୟାକରି କିଛି ବି ପିକ୍ କରିବେନି, ମୋ ସହିତ ଆଉ ଥରେ ରିକଲ୍ କରିଦିଅନ୍ତୁ, ଯେତେ ସବୁ ଆପଣଙ୍କର ୱେୟାରଲେସ୍ ମାଉସ୍ ଅଛି କି ମାଉସ୍ ହେଲା କି କିବୋର୍ଡ ହେଲା, ଏସବୁ ଆପଣ କେମିତି କନେକ୍ଟେଡ୍ ଥାନ୍ତି, ରେଡିଓ ୱେଭ୍ ମାଧ୍ୟମରେ ସେ କମ୍ୟୁନିକେସନ୍ କରିପାରନ୍ତି।
26 नंबर आपन ऑप्शन ए राइट आंसर बने जीवा 27 नंबर क्वेश्चन छ 27 नंबर क्वेश्चन आंसर दापन चेष्टा करू से कहू कोटा आदर ग्रुप ऑफ कंसिस्ट ओनली ओनली आउटपुट डिवाइस ओके ठीक अच्छे देखिबा आदर कोटा कोटा आपन आउटपुट डिवाइस ला स्कैनर मॉनिटर प्रिंटर आपन जानते प्रिंटर और स्कैनर प्रिंटर और मॉनिटर दीटा का आउटपुट डिवाइस बट ये तो नो ना ओके माउस ओके माउस टा गोटे इनपुट डिवाइस सॉरी गला कीबोर्ड टा गोटे इनपुट डिवाइस मॉनिटर प्रिंटर प्लॉटर तीनटा का मन रखिबा आपन को आउटपुट डिवाइस आशा करछि एबेला क्वेश्चंस एग्जाम रे फ्रेम हेले आपन इजीली यार टैकल करके आंसर को सॉर्ट आउट करि परबे एबेला क्वेश्चंस मु दीटा रखतिले जापले आपन इजीली या जिंसो बुझी परबे मॉनिटर हेगला प्रिंटर हेला प्लॉटर हेगला तीनटा का आपन को आउटपुट डिवाइस बेले काम करे 27 नंबर सला नेक्स्ट जीव 28 नंबर क्वेश्चन छ 28 नंबर क्वेश्चन बहुत बढ़िया छ आंसर दबा पई चेष्टा करू ट्राई क्लास मते से कहू छी The number of pixel display on a computer screen. अपने इड़ा computer screen रहेला number of pixel बहुत बड़े pixel नहीं कि उड़े image create नाले बहुत बड़े pixel नहीं कि अपन उड़े माने अपन YouTube रे video भी देखते हैं सो pixel ऊपर depend pixel में ता clarity ऊपर depend ताको मैं normal कौन कहीं बा resolution कहीं बा ताको मैं normal कौन कहीं बा the number of pixel display on a computer screen ताको मैं normal कौन कहीं resolution कहीं जित्ते resolution high हो सित्ते अपन जिनसे रो clarity बन बो resolution माने बहुत बड़े छोटे छोटे जिनसे नहीं कि बनते तो सित्ते में जित्ते resolution high हो सित्ते अपन को जिनसे रो clarity अपन देख पाएंगे अठाईस नंबर बी राइट आंसर बने जीवा अंतरीश नंबर क्वेश्चन छ अंतरीश नंबर क्वेश्चन आंसर दापन चेष्टा कर ट्राई क्लास मते से कोची इनपुट डिवाइस ओके आर यूज टू प्रोवाइड द स्टेप एंड स्टेप्स एगला एंड टास्क द कंप्यूटर नीड टू बी प्रोसेस डाटा दी स्टेप्स ए जो स्टेप्स को आपन कोन कह जाय ताको नॉर्मल प्रोग्राम किछि कह जाय ने आपन को थोड़ा इनपुट डिवाइस रे प्रोग्राम थोड़ा ना देबे प्रोग्राम ताको हम कोन कहबा इंस्ट्रक्शन कहबा हम इंस्ट्रक्शन लगे परबा बाकी आपन इन्फॉर्मेशन कहबा ने डिजाइन भी कहबा ताको नॉर्मल इंस्ट्रक्शंस कह जाय 29 नंबर डी राइट आंसर जो माने पिक कर दे तो बहुत बढ़िया कथा नहीं जीवा 30 नंबर क्वेश्चन छ 30 नंबर क्वेश्चन भी बहुत बढ़िया छ देखले आंसर दापन चेष्टा करू ट्राई क्वेश्चन से थोड़े क्वेश्चंस को पढ़िबा से कहू छ आपन को इट इज यूज्ड टू प्रोड्यूस लार्ज ड्राइंग माने आपण जे छोटो ड्रॉइंग हला ए फोर साइज रो ड्रॉइंग हला तो आपण डेफिनेटली दुकान को पळेबे प्रिंट आउट माध्यम रे काढी देबे जे तर आपण बडो बडो ड्रॉइंग हला इमेज रो कि कोनो छोटे जिंस रो कंस्ट्रक्शन रो प्लानिंग हे गला ब्लू प्रिंट हे गला ओडे जहा भी आपण काढू छनी से सब जिंस पे आपण कोन दरकार प्लॉटर टी दरकार तो डेफिनेटली ऑप्शन बी राइट आंसर हो ए बिषय मे ऑलरेडी आपण कही सर्च नेक्स्ट जीवा 30 नंबर सला नेक्स्ट जीवा 31 नंबर क्वेश्चन छ 31 नंबर बहुत बढ़िया क्वेश्चन छ प्रिंटर ऊपर आपण क्वेश्चन बने आपण प्रीवियस रो क्वेश्चन सब चेक करि परबे प्रिंटर ऊपर क्वेश्चंस बनांतिया सेति पे ए क्वेश्चन आंसर दापन चेष्टा करू से कहूँ क्विच ऑफ द फॉलोइंग आप प्रोड्यूस हाई क्वालिटी आउटपुट आप जानते गोटे कौन जो आप प्रिंटर रहा प्रिंटर आप दि टाइप रोच गोटे गोटे इंपैक्ट रहा आउ गोटे आप नॉट इंपैक्ट रहा तो इंपैक्ट मैंने कौन जो रिबन चले रिबन उपर स्ट्राइक करते पिन से हार्मर स्ट्राइक करके प्रीवियस क्लास में कही रिबन जिते सब आप रिबन को स्ट्राइक करके आप इंपैक्ट प्रिंटर ताको कहुए बाकी जो रहा नॉन इंपैक्ट प्रिंटर सेटे लेजर बहुत जिन यूज करे मन रखे ये हाई क्वालिटी आप इमेज कौटी पाइबे नॉन इंपैक्ट प्रिंटर कौन कहे नॉन इंपैक्ट प्रिंटर आम हाई क्वालिटी मानते जिते हाई क्वालिटी पाइबा से हाई क्वालिटी आप पिक्चर पाइपे तो 31 नंबर आप ऑप्शन बी रेट आंसर जो मैंने पिक्चर बहुत बढ़िया कहता नहीं 32 नंबर क्वेश्चन से 32 नंबर क्वेश्चन आंसर दबा चेस्ट करते तो डेफिनेटली से पचार नॉन इंपैक्ट कौन कहे नॉन इंपैक्ट आप प्रिंटर एग्जांपल हो समस्या ट्राइ कर ओके आप इंजेंट आउ लेजर ए दुटा का आपको नॉन इंपैक्ट जाए ओके बाकी आप देखते लेजर डॉट मैट्रिक्स ये तो आपको इंपैक्ट जीवर इंजेंट भी आपको देखते डॉट मैट्रिक्स जो है सबूतक आपको कौन जीवन इंपैक्ट जीवन डॉट मैट्रिक्स आप जानते हैं रेलवे टिकेट डॉट मैट्रिक्स काम करे तो से आप मन रखे नॉन इंपैक्ट आपको आप इंजेट आउ लेजर दुटा का नॉन इंपैक्ट जीवन तो नेक्स्ट जाए 33 नंबर क्वेश्चन से देखिए 33 नंबर क्वेश्चन आंसर देखें चेस्ट कर से कहूँ यूजिंग आउटपुट डिवाइस वन कैन तो डेफिनेट आम जब आउटपुट डिवाइस लगे तो आम कौन जानपर भ्यू करेंगे प्रिंट डाटा भी करेंगे जोटा कि ऑप्शन ए हम बाकी मोडिफाई डाटा आउटपुट डिवाइस में मोडिफाई थोड़ा ना करें स्टोर डाटा तो रिप्लिकेट ए सब जिन नुह आम केवल आउटपुट डिवाइस मैंने डेस्कटॉप माध्यम से जिन देखिपुर प्रिंटर माध्यम डाटा को प्रिंट करेंगे जोटा कि आप ऑप्शन ए राइट आंसर हो आउ किसी रेलिवेंट नुह 33 नंबर सला नहीं जा 34 नंबर क्वेश्चन अच्छे 34 नंबर क्वेश्चन भी सही भाया क्वेश्चन अच्छे एवं यहाँ विषय में पढ़ी जाइए देखिए आंसर देखें चेस्टा करें ट्राई क्लास मत से कहूँ हूँ एम द फॉलोइंग इज द स्मॉलेस्ट यूनिट ओके इज द गोटे इमेज रोटे कंप्यूटर स्क्रीन एवं ये विषय में कहती स्मॉलेस्ट यूनिट जिते सब स्मॉल हम आप कम बढ़ चलो क्लारिटी बन जाए नॉर्मल से पिक्सल ही कहबा एवं क्वेश्चन उठे दिथ रखते जहाँ आप जिन जानपरेंगे 34 नंबर ऑप्शन बी रेट आंसर हो जिते स्मॉलेस्ट यूनिट ऑफ इमेज को कौन कहुए पिक्सल बेली कहुए 34 नंबर सला नहीं जीवा 35 नंबर क्वेश्चन अच्छे 35 नंबर क्वेश्चन आंसर देखें चेस्ट करते से कहते बारकोड रीडर आप समस्त जानते बारकोड
ସବୁ ଆପଣଙ୍କ ଆପ୍ଲିକେସନ ଫର୍ମରେ ଗୋଟେ ବାର୍ କୋଡ଼ ଥାଏ, ଆପଣ ଯେଉଁଠି ଜିନିଷ ପ୍ରଡକ୍ଟ କରୁଛନ୍ତି ତାର ବି ବାର୍ କୋଡ଼ ଥାଏ। ବାର୍ କୋଡ଼ ରିଲେଟେଡ଼ ଗୋଟେ କ'ଣ କୋଉ ଭଳିଆ କାମ କରେ, ମନେ ରଖିବେ ସେଇଟା ଗୋଟେ ଇନପୁଟ ଡିଭାଇସ, ତାକୁ ଆମେ ଆଉଟପୁଟ ଡିଭାଇସ କହିବେ, ତାକୁ ଆମେ ନର୍ମାଲ କ'ଣ କହିବା ଇନପୁଟ ଡିଭାଇସ ବୋଲି କହିବା। 35 ନମ୍ବର ଆପଣ ଅପ୍ସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, କାରଣ ସିଏ ଆଉଟପୁଟ ତ କିଛି ଦେବ ନା, ତ ସେଥିପାଇଁ ଆମେ ଇନପୁଟ ଡିଭାଇସ କହିବା। 35 ନମ୍ବର ସରିଲା, ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଇଫ୍ ଏ ନ୍ୟୁ ଡିଭାଇସ ଇଜ୍ ଆଟାଚ୍ ଟୁ ଏ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଗୋଟେ ନୂଆ ଆପଣ ଗୋଟେ ଡିଭାଇସଟେ ଆଟାଚ୍ କଲେ, କ'ଣ କହିଲେ ଆପଣ ନୂଆ ଗୋଟେ ଡିଭାଇସ କ୍ୟାମେରା ଧନ୍ୟ, ଆପଣ ଯେଉଁ ୱେବକ୍ୟାମ୍ ପାଇଁ ଆପଣ ଗୋଟେ ନୂଆ ଡିଭାଇସଟେ ଆଟାଚ୍ କରେ, ଡେଫିନେଟ୍ ଆପଣ କ'ଣ କରିବା ପାଇଁ ପଡ଼ିବ, ସଚ୍ ଏଜ୍ ପ୍ରିଣ୍ଟର ହେଇଗଲା, ସ୍କାନର ହେଇଗଲା, ପ୍ରିଣ୍ଟର ସ୍କାନର ବି ୟୁଜ୍ କରୁଛନ୍ତି, ଡ୍ୟାସ୍ ମଷ୍ଟ ବି ଇନଷ୍ଟଲ, ଡେଫିନେଟ୍ ଆପଣ କମ୍ପ୍ୟୁଟର ଯାହା ଡେସ୍କଟପ୍ ହେଇଗଲା କି ଲ୍ୟାପଟପ୍ ହେଲା କ'ଣ ଥିବା ଦରକାର, ତାର ଡ୍ରାଇଭର ଥିବା ଦରକାର, ମାନେ ଡ୍ରାଇଭ୍ ଥିବା ଦରକାର, କ'ଣ କହିଲେ DRIVR ଡ୍ରାଇଭର ଥିବା ଦରକାର। ଡ୍ରାଇଭର ନଥିଲେ ଆପଣ କେମିତି କାମ କରିବ, ମାନେ ତାର ଯେଉଁ ଗୋଟେ ଆପ୍ଲିକେସନ ତାର ଗୋଟେ ସଫ୍ଟୱେୟାର ଥିବା ଦରକାର, ଯେଉଁଟାକି ଆପଣ ଇନଷ୍ଟଲ କଲେ ହିଁ ଏଇ ଯେଉଁ ଆପଣଙ୍କର ପ୍ରିଣ୍ଟର ହେଇଗଲା ସ୍କାନର ହେଲା ସେ ଦୁଇଟାକୁ ମ୍ୟାଚ୍ ଖାଇଲେ ହିଁ କାମ କରିପାରିବେ। ଖାଲି ଆର ଏମିତି ନାହିଁ ଯେ ପ୍ରିଣ୍ଟର ଆଣି କେବୁଲ ଲଗେଇଦେଲେ ଡାଇରେକ୍ଟ ପ୍ରିଣ୍ଟ ବାହାରି ପଡ଼ିବ, ସେମିତି ନୁହଁ, ତାର ଡ୍ରାଇଭର ବି ଥିବା ଦରକାର, ଡ୍ରାଇଭର ଥିଲେ ହିଁ ଆପଣ ଫଙ୍କସନ କରିପାରିବ, ଯେଉଁଟାକି ଅପ୍ସନ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ବା 37 ନମ୍ବର ଅଛି, 37 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ହାର୍ଡୱେୟାର ଡିଭାଇସେସ ଦାଟ ଆର୍ ନଟ୍ ପାର୍ଟ ଅଫ୍ ଦ ମେନ୍ କମ୍ପ୍ୟୁଟର ସିଷ୍ଟମ। ଓକେ, ହାର୍ଡୱେୟାର ଡିଭାଇସ ଯେତେ ଆପଣ ସବୁ ହାର୍ଡୱେୟାର ଅଛି ସବୁତକ କମ୍ପ୍ୟୁଟର ମେନ୍ ପାର୍ଟ ନୁହଁ, ମାନେ ସେଟା ଏକ୍ସଟର୍ନାଲ ପାର୍ଟ, ମାନେ ଆମେ ତାକୁ ପରେ ଲଗେଇ ପାରିବା, ତାକୁ ଆମେ ନର୍ମାଲି କ'ଣ କହିବା, ତାକୁ କମ୍ପ୍ୟୁଟର ଯେଉଁ ପରେ ଆମେ ଲ୍ୟାଟରରେ ଆଡେଡ୍ କରୁ, ଯେମିତି ଆପଣ ହେଇଗଲା ସ୍ପିକର ହେଇଗଲା, ଏସବୁ ଜିନିଷ ଆମେ ପରେ ଆଡେଡ୍ କରୁ, ତାକୁ ଆମେ କ'ଣ କହିବା ପେରିଫେରାଲ ଡିଭାଇସ ବୋଲି କୁହାଯାଏ। କ'ଣ କରିବେ, ତାକୁ ପେରିଫେରାଲ ଡିଭାଇସ ବୋଲି କୁହାଯାଏ। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା, ମାନେ ଏକ୍ସଟ୍ରା ଆମେ ଯାହା ବି ଲଗେଇବା କମ୍ପ୍ୟୁଟର, ଆପଣ ଲଗେଇ ୱେବକ୍ୟାମ୍ ଲଗାନ୍ତୁ କି ଆପଣ ବ୍ଲୁଟୁଥ୍ ଲଗାନ୍ତୁ, ଏସବୁ ଜିନିଷ ଆପଣଙ୍କ ଏକ୍ସଟର୍ନାଲ ଡିଭାଇସ, ତ ଆମେ ତାକୁ ପେରିଫେରାଲ ଡିଭାଇସ ବୋଲି କହିପାରିବା। 37 ନମ୍ବର ଅପ୍ସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 30 ଆପଣଙ୍କର 7 ଥିଲା, 38 ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରୁ। ସେ କହିଛି ହୁଇଚ୍ ଅଫ୍ ଦି ଫଲୋଇଂ ଇଜ୍ ଦି ହାର୍ଡୱେୟାର ନଟ୍ ଆପଣଙ୍କର ସଫ୍ଟୱେୟାର ହେବ। ଆଦିରୁ କେଉଁଟା ହାର୍ଡୱେୟାର ସଫ୍ଟୱେୟାର ନୁହଁ, ଏକ୍ସେଲଟା ତ ଗୋଟେ ଡେଫିନେଟ୍ ଆପଣ କ'ଣ ହେଇଯିବ, ଗୋଟେ ସଫ୍ଟୱେୟାର, ଏମିତି ନାକି ଏଇଟା ଗୋଟେ ହାର୍ଡୱେୟାର, ପ୍ରିଣ୍ଟର ଡ୍ରାଇଭ, ଜମା ବି କହିବେନି ଯେ ପ୍ରିଣ୍ଟର ଡ୍ରାଇଭରଟା ଯେଉଁ ଲେଖା ହେଇଛି, ପ୍ରିଣ୍ଟର ଡ୍ରାଇଭରଟା ଗୋଟେ ଆପଣଙ୍କ ସଫ୍ଟୱେୟାର, ଯଦି ଖାଲି ପ୍ରିଣ୍ଟର ଲେଖା ହେଇଥାନ୍ତା ଆମେ ହାର୍ଡୱେୟାର କହିଥାନ୍ତୁ, ପ୍ରିଣ୍ଟର ଡ୍ରାଇଭରଟା ଗୋଟେ ଆପଣଙ୍କ ସଫ୍ଟୱେୟାର। ଓକେ, ତ ଅପ୍ସନ୍ ବି ହେବନି। ଅପରେଟିଂ ସିଷ୍ଟମ ସମସ୍ୟା ଅଛି, ଗୋଟେ ସଫ୍ଟୱେୟାର, ଆର କୌଣସି ହାର୍ଡୱେୟାର ନାହିଁ, ସିପିୟୁଟା ଗୋଟେ ଆପଣଙ୍କ କ'ଣ ହେଇଗଲା, ଗୋଟେ ହାର୍ଡୱେୟାର ଡିଭାଇସ, ଜଣାଥିବା ନର୍ମାଲ ଇଜି କ୍ୱେଶ୍ଚନ ଅଛି। 38 ସରିଲା, ନେଇଯିବା 39 ଅଛି, 39 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଏ ଡିଭାଇସ ଫର ଓକେ ଚେଞ୍ଜିଂ ଦ କନେକ୍ସନ ଅନ୍ ଏ କନେକ୍ଟର ଟୁ ଡିଫରେଣ୍ଟ କନଫିଗରେସନ, ତା ମାନେ ଏଇଟା କମ୍ପ୍ୟୁଟର ଅଛି, ଆମକୁ ବହୁତ ଜିନିଷ ଲଗେଇବାର ଅଛି। କ'ଣ କହିଲେ ବହୁତ ଜିନିଷ ଲଗେଇବାର ଅଛି, କମ୍ପ୍ୟୁଟର ତ ପୋର୍ଟ ଗୋଟେ ଦୁଇଟା ଥିବ, ଆମେ ବହୁତ ଜିନିଷରେ କେମିତି ଲଗେଇ ପାରିବା, ତ ତାକୁ ଆମେ ନର୍ମାଲ କ'ଣ କହିବା, ଗୋଟେ ଆପଣ ଯଦି କ'ଣ ପାଇଯିବେ, କନଭର୍ଟର ନୁହଁ ଆଡପ୍ଟର ଯଦି ପାଇବା, କ'ଣ କହିଲେ କମ୍ପ୍ୟୁଟର ଯଦି ଆମେ ଗୋଟେ ଆଡପ୍ଟର ପାଇଯା, ତ ଆମେ କ'ଣ କରିବା, କନେକ୍ସନ ବହୁତ କିଛି ଆମେ କରିପାରିବା, ଚେଞ୍ଜେସ୍ ବି କରିପାରିବା, ତାପରେ ଦେଖିପାରୁଥିବେ ଅନ୍ ଏ କନେକ୍ଟର ଟୁ ଡିଫରେଣ୍ଟ କନଫିଗରେସନ, ଏସବୁ ଆପଣଙ୍କର ଆଡପ୍ଟର ଦ୍ୱାରା ପସିବୁଲ, କନଭର୍ଟର କିଛି ନଥାଏ, ଆଟାଚମେଣ୍ଟ ନାହିଁ, କମ୍ପୋନେଣ୍ଟସ୍ ବି କିଛି ନଥାଏ, ତାକୁ ନର୍ମାଲି କ'ଣ କହିବା, ଆମେ ଆଡପ୍ଟର କହିବା। 40 ନମ୍ବର କ୍ୱେଶ୍ଚନ ସମସ୍ତଙ୍କ ପାଇଁ ଟାସ୍କ, ଦେଖିବା କେତେ ପିଲା ଭିଡ଼ିଓ ଦେଖୁଛନ୍ତି, ଆଉ 40 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଦେଖିଲେ ସମସ୍ତେ ଯେଉଁମାନେ ଜଣାଏ ଚେୟାର ଚେଷ୍ଟା କରିଦିଅନ୍ତୁ, ଯଦି ଆନ୍ସର ଜଣାନି ତ ବେଟର କଥାରେ ଗୁଗୁଲ ଚେକ୍ କରିଦିଅନ୍ତୁ। ବହୁତ କନଫ୍ୟୁଜିଂ କ୍ୱେଶ୍ଚନ ଅଛି, ହ୍ୱାଟ ଟାଇପ୍ ଅଫ୍ ଡିଭାଇସ ଇଜ୍ ଡିଜିଟାଲ କ୍ୟାମେରା, କିଛି ପିଲା କହିବେ ଡେଫିନେଟଲି ମ୍ୟାକ୍ସିମମ୍ ପିଲା ତ ଇନପୁଟରେ ଯିବେ, ଆଉ କିଛି ପିଲା ଆପଣଙ୍କର ଆଉଟପୁଟରେ ଯିବେ, ଆଉ କିଛି ପିଲା ଆପଣଙ୍କର ବୋଥରେ ବି ଯିବେ। କ'ଣ କହିଲେ ବୋଥରେ ବି ଯିବେ, ଯାହାକି ଦେଖିବା କେତେ ପିଲା କ'ଣ ଆନ୍ସର ଦେଇପାରୁଛୁ। ଏଇଟା ଆନ୍ସର ମୁଁ କହିବିନି, 40 ନମ୍ବର ଆପଣଙ୍କ ପାଇଁ ଟାସ୍କ ହେଲା। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆଶା କରୁଛି ସମସ୍ତେ ସବୁ କିଛି ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟ୍ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।